ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆଜି ମମି ସକାଳେ ବ୍ରେକଫାଷ୍ଟ ବନାଉଥିଲେ, ତ ମୁଁ ଏଠି ଟିକେ ତାଙ୍କୁ ରୁଟି ବନେଇବାରେ ହେଲ୍ପ କରିଦେଉଥିଲି। ତ ମୁଁ ଏଠି ଗୋଲ ଗୋଲ ରୁଟି ବନେଇ ଦେଇଥିଲି ଆଉ ମମି ଭଜା ବନେଇ ଦେଇଥିଲେ। ତ ଏଠି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ତ ଏ ହେଉଛି ମୋ ମାମୁଙ୍କ ପୁଅ ଶୁଭ, ଯେ କି ସିଏ ଆଉ ମୋ ଆଇମା କାଲି ଆସିଛନ୍ତି। ଆମର ଯେହେତୁ ଗାଁରେ କୀର୍ତ୍ତନ ଅଛି, ତ ସେଥିପାଇଁ ମମି କହିଲା କି କେତେ ଦିନ ହେଲାଣି ଆସିନ ତମମାନେ, ତ ଆସିକି ବୁଲିକି ଯିବ। ତ ସକାଳୁ ଉଠୁ ଉଠୁ ଏମାନେ ଛୁ ମନ୍ତର କୁଆଡ଼େ ହେଇଯାଇଥିଲେ। ତ ଖାଇବା ଟାଇମ୍ରେ ତାଙ୍କୁ ଡକା ହେଲା କି ସେମାନେ ଆସିଲେ। ତ ଏଠି ସେମାନେ ଖାଉଥିଲେ, ତ ତାଙ୍କ ପାଖରେ ମୁଁ ବି ବସିକି ମୋର ବ୍ରେକଫାଷ୍ଟ ଖାଇ ନେଇଥିଲି। ତ ମୁଁ ଏଠି ଖାଇବା ଭିତରେ ସେମାନେ ତାଙ୍କର ଖାଇବା କମ୍ପ୍ଲିଟ୍ କରିକି କୁଆଡ଼େ ପଳେଇ ଗଲେଣି। ମାନେ କ'ଣ କହିବି ଏ ପିଲାମାନଙ୍କୁ? ତ ଏଠି ଦେଖିଲା ବେଳକୁ ସାଇକେଲ ନେଇକି କୁଆଡ଼େ ଯାଇଥିଲେ, ଘଣ୍ଟେ ହେଲାଣି, ତ ଏବେ ଏମାନେ ଫେରୁଛନ୍ତି। ତ ଦେଖିପାରୁଥିବେ, ଆମର ଏଠି କୀର୍ତ୍ତନ ହେବ ବୋଲି ପ୍ରାୟ ଡେକୋରେସନ୍ ସରିଗଲାଣି। ଆଉ ଏ ଦୁଇ ଭାଇଙ୍କି ଯେହେତୁ ଗୋଟେ ସାଇକେଲ ମିଳିଯାଇଛି, ତ ସେମାନେ ତାଙ୍କ ମନ ଇଚ୍ଛାରେ ସାଇକେଲ ଧରିକି ବୁଲୁଛନ୍ତି। ଆଉ ମୁଁ ତାଙ୍କୁ କିଛି କହିବାକୁ ବାହାରିଲା ବେଳକୁ ହାତରେ କ'ଣ ଗୋଟେ ଧରିକି ଆଣିଥିଲେ, ମୋ ହାତରେ ଧରେଇଦେଲେ। ତ ମୁଁ ଦେଖିଲା ବେଳକୁ ଏଇଟା ଗୁପଚୁପ୍। ମୋର ତ ଖୁସି କହିଲେ ନ ସରେ। ଆଉ ନା ମୁଁ ତାଙ୍କୁ କିଛି କହିପାଇଲି, ନା ଅନ୍ୟମାନେ କେହି କିଛି କହିପାଇଲେ। ଯେହେତୁ ଖାଇବା ଜିନିଷଟା ଗୋଟେ ଧରି ଆଣିଛି, ତ ମୋ ପାଟି ଚୁପ୍। ଆଉ ଅନ୍ୟମାନେ ତାଙ୍କୁ କିଛି କହିବା ପୂର୍ବରୁ ମୁଁ କହିଲି କି ଛାଡ଼, ଛୋଟ ପିଲା ଦୁଇ ଜଣ ଯାକ ଭୁଲ କରିଦେଇଛନ୍ତି, ତ ନେକ୍ସଟ ଟାଇମ୍ ଆଉ କରିବେନି। ତ ତାପରେ ଆମେ ଭାଇ ଭଉଣୀ ତିନି ଜଣ ଏଠି ବସିଗଲୁ ଗୁପଚୁପ୍ ଖାଇବା ପାଇଁ। ତ ଏଠି ଲୀନା ମିସ୍ ଅଛି, କାହିଁକିନା ସେ କମ୍ପ୍ୟୁଟର କ୍ଲାସ୍ ଯାଇଛି। ତ ଏଠି ଏ ଦୁଇ ଜଣ ଆଉ ମୁଁ, ଆମେ ତିନି ଜଣ ମିଶିକି ଖାଉଛୁ। ସତରେ ଗୁପଚୁପ୍ର ଟେଷ୍ଟ ବହୁତ ହିଁ ଭଲ ଥିଲା। କେଉଁଠୁ କେଜାଣି ଏମାନଙ୍କୁ ଏତେ ସୁନ୍ଦର ଗୁପଚୁପ୍ ମିଳିଗଲା? ତ ସେ ଯାହା ବି ହଉ, ଆମେ ଭାଇ ଭଉଣୀ ତିନି ଜଣ ଗୁପଚୁପ୍ ଖାଇ ଦେଇଥିଲୁ। ତ ମମି ଏଠି ଅଁଳା କୋଳି ଧୋଉଥିଲା। ତ ଦେଖିପାରୁଥିବେ ଏତେ ସାରା ଅଁଳା କୋଳି। ଭାବୁଥିବେ କି ଆମ ଘରକୁ ଏତେ ସାରା ଅଁଳା କୋଳି କେଉଁଠୁ ଆସିଲା? ତ ଗେସ୍ କରିକି କୁହନ୍ତୁ ତ କେଉଁଠୁ ଆସିଥାଇପାରେ? ତ ମୋତେ ତ ଅଁଳା କୋଳି ବହୁତ ହିଁ ପସନ୍ଦ, ବହୁତ ହିଁ ପସନ୍ଦ। ତ ଏ ଅଁଳା କୋଳିଟି ମୋ ମାମୁଁ ଘରୁ ଆସିଛି। ତ ଏତେ ସାରା ଅଁଳା କୋଳିକି ମମି ଏଠି ଫାଷ୍ଟ ଧୋଇ ନେଇଥିଲା। ତାପରେ ତାକୁ ନେଇକି ଛାତରେ ଶୁଖେଇ ଦେବ। ସେ ଗୋଟେ ଖରା ଖାଇସାରିଲା ପରେ ତାକୁ ଆମର ଆଚାର ବନାଯିବ। ଆଉ ଜାଣିଛନ୍ତି, ଅଁଳା କୋଳି ଆଚାର ଏତେ ଟେଷ୍ଟି କି ଆପଣମାନେ ଥରେ ଘରେ ବନେଇକି ଖାଇଲେ ହିଁ ଜାଣିପାରିବେ। ତ ଏଠି ଲିନା ମୋତେ ଦୁଇଟା ଚକୋଲେଟ୍ ଆଣିକି ଦେଇ ଦେଇଥିଲା। ତ ଏପଟେ ମମି ଲଞ୍ଚ ବଢ଼ାବଢ଼ି କରିଦେଇଥିଲେ। ତ ଆଜି ଆମ ଲଞ୍ଚରେ ଏମିତି କିଛି ଆଇଟମ୍ ଥିଲା। ତ ସେପଟେ ମମି ଟମାଟୋ ବି ଦଳା ଦଳି କରୁଥିଲେ, ଟମାଟୋ ଆଉ ବାଇଗଣ। ଯେତେ ଦିନ ଯା ଘରେ ଅଛି, ମମି ହାତ ତିଆରି ଟେଷ୍ଟି ଟେଷ୍ଟି ବହୁତ ସାରା ଆଇଟମ୍ ଖାଇବାକୁ ମିଳୁଛି। ତ ଏଠି ଆମେ ମମିର ମୋର ଦୁଇ ଜଣ ମିଶିକି ଖାଇ ଦେଇଥିଲୁ ଆଉ ବାକି ଅନ୍ୟମାନେ ସମସ୍ତେ ଖାଇସାରିଲେଣି। ତ ଖାଇକି ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ 4ଟା ବେଳକୁ ଦହିବରା ବାଲା ଆସିଥିଲା ଆମ ଗାଁକୁ। ତ ଆମେ ଭାଇ ଭଉଣୀ ଏଠି ଚାରି ଜଣ ଚାଲି ଆସିଥିଲୁ ଦହିବରା ଖାଇବା ପାଇଁ। ତ ଏଠି ଆମେ ଦହିବରା ବାଲା ପାଖରୁ ଦହିବରା କିଣିକି ନେଇ ଆସିଥିଲୁ। ତ ଫ୍ରେଣ୍ଡସ୍, ରହୁଛି। ଦେଖା ହବ ନେକ୍ସଟ ଗୋଟେ ମିନି ବ୍ଲଗ୍ରେ। Bye bye.